ଚ୍ୟାଲେଞ୍ଜ ନମ୍ବର ୱାନ୍ ମାଓ ମୁକାବିଲା। 2017ରେ ଓଡ଼ିଶାରେ ମାଓବାଦୀମାନେ ଘଟାଇଛନ୍ତି ପ୍ରାୟ 70ଟି ହିଂସାକାଣ୍ଡ, ଏଥିରେ ପ୍ରାଣ ହରାଇଛନ୍ତି 25 ଜଣ। ନୂଆ ଲାଲ କରିଡର ଯୋଜନାରେ ବି ମାଓବାଦୀ ଟପ୍ ମାଓ ଲିଡର ଜମ୍ପାରାଙ୍କ ସରେଣ୍ଡର କିଛିଟା ଆଶ୍ୱସ୍ତ କରିଥିଲେ ବି ମାଓ ଦମନ 2018ରେ ପୁଲିସ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ, ଏଥିପାଇଁ ରଣନୀତି ବି ପ୍ରସ୍ତୁତ କରୁଛନ୍ତି ପୁଲିସ ମୁଖିଆ। ଚ୍ୟାଲେଞ୍ଜ ନମ୍ବର ଟୁ, ନାରୀ ନିର୍ଯାତନା। ନ୍ୟାସନାଲ କ୍ରାଇମ୍ ରେକର୍ଡ଼ସ ବ୍ୟୁରୋର ତଥ୍ୟ ଅନୁସାରେ ନାରୀ ନିର୍ଯାତନା ଏବଂ ନାବାଳିକାଙ୍କୁ ନିର୍ଯାତନାରେ ଟପ୍ ଫାଇଭ୍ରେ ଓଡ଼ିଶା। 5 ବର୍ଷରେ ଦୁଷ୍କର୍ମ ଦ୍ୱିଗୁଣ ହୋଇଛି। ନାରୀ ସୁରକ୍ଷା ଏବଂ ଏ କ୍ଷେତ୍ରରେ ତ୍ୱରିତ ତଦନ୍ତ ପୁଲିସ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର ଥ୍ରୀ, ପୌର ନିର୍ବାଚନ। 2018ରେ ରାଜ୍ୟରେ ଅନୁଷ୍ଠିତ ହେବ ପୌର ନିର୍ବାଚନ। ଗତ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟିଥିଲା। ଶାନ୍ତି ଶୃଙ୍ଖଳାର ସହିତ ପୌର ନିର୍ବାଚନ ଶେଷ କରିବା ଡିଜି ପୁଲିସଙ୍କ ପାଇଁ ହେବ ଆଉ ଏକ ବଡ଼ ଚ୍ୟାଲେଞ୍ଜ। ୱି ଆର୍ ଇନ୍ ପ୍ରୋସେସ୍ ଅଫ୍ ମେକିଂ ଏନ୍ ଆକ୍ସନ୍ ପ୍ଲାନ୍ ଫର୍ ସମ୍ ସ୍ପେସିଫିକ୍ ରିଜନ୍ସ ଇନ୍ ଦି ମାଓଇଷ୍ଟ ଆଫେକ୍ଟେଡ୍ ଏରିଆଜ୍, ସୋ ଦ୍ୟାଟ୍ ୱି ନଟ୍ ଓନ୍ଲି ଡିଲ୍ ୱିଥ୍ ଦି ମାଓଇଷ୍ଟ ଇଫେକ୍ଟିଭ୍ଲି, ଇଣ୍ଟ୍ରୋଡ୍ୟୁସ୍ ସମ୍ ନ୍ୟୁ ମେଜର୍ସ ଟୁ ସି ଦ୍ୟାଟ୍ comprehensively we act to ensure crime control। ଏହା ଛଡ଼ା ସାଇବର ଅପରାଧକୁ ନିୟନ୍ତ୍ରଣ ବି ହେବ ଆଉ ଏକ ଚ୍ୟାଲେଞ୍ଜ। ସେଠି ଦେଖନ୍ତୁ ଆଉ ବି ଯେ ରାଜନୀତି ଦଳର ଯେ ତୀବ୍ରତା ବଢ଼ିବ, ଝାମେଲା ବଢ଼ିବ, ଆଉ ଟେନସନ୍ ବଢ଼ିବ, ଆଉ ହେଇପାରେ କ୍ରାଇମ୍ ବି ମାରପିଟ୍ ପଲିଟିକାଲ କ୍ରାଇମ୍ ବଢ଼ିପାରେ। ତ ସେ ସ୍ତରରେ ପୁଲିସକୁ ବେଶୀ ସଜାଗ ରହିବାକୁ ପଡ଼ିବ, ଆଉ ଯେତେ କ୍ରାଇମ୍ ଯିଏ ସ୍ତରରେ ଦେଖୁଛି ଯିଏ କ୍ରାଇମ୍ରେ ଭଲ ପ୍ରକାର ଆମେ ତାକୁ ଧ୍ୟାନ ଦେଇପାରୁନେ ସେ ସବୁକୁ ଚିହ୍ନଟ କରିବା କଥା ମିଶିକରି, ଆଉ ମାନେ ଗୋଟେ କହନ୍ତି ବ୍ରେନ୍ ଷ୍ଟର୍ମିଂ, ତାପରେ ତା ପାଇଁ ଗୋଟେ ପ୍ଲାନ୍ ବିଗତରେ ମାନେ ଭବିଷ୍ୟତରେ କେମିତି ସେଟା ଟ୍ୟାକେଲ ହେବ ତା ପାଇଁ ଗୋଟେ କରିବା ପଡ଼ିବ। ଆଗକୁ ଚ୍ୟାଲେଞ୍ଜ ତ ଅନେକ, ଏବେ ଏହିସବୁ ଚ୍ୟାଲେଞ୍ଜକୁ ପୋଲିସ ଡିଜି ଆର୍ପି ଶର୍ମା କିଭଳି ସାମ୍ନା କରୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।